କେତେ ସୁରକ୍ଷିତ ଟ୍ୱିନ୍ ସିଟିରେ ଥିବା କୋଚିଂ ସେଣ୍ଟର କେମିତି ରହିଛି? କଟକ ଏବଂ ଭୁବନେଶ୍ୱରରେ ଥିବା ବିଭିନ୍ନ କୋଚିଂ ସେଣ୍ଟରରେ ଅଗ୍ନି ନିର୍ବାପକ ବ୍ୟବସ୍ଥା, ଆଜି ସମସ୍ତ କୋଚିଂ ସେଣ୍ଟରରେ ଚଢ଼ଉ କରି ଅଗ୍ନି ନିର୍ବାପକ ବ୍ୟବସ୍ଥାର କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ଚଢ଼ଉ ପାଇଁ 22 ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 5 ଜଣ ସଦସ୍ୟ ଅଛନ୍ତି। ଅଗ୍ନି ନିର୍ବାପକ ବ୍ୟବସ୍ଥା ଯାଞ୍ଚ ନେଇ ନିର୍ଦ୍ଦେଶ ଦେଇଥିଲେ ଅଗ୍ନିଶମ ଡିଜି ବିକେ ଶର୍ମା। ନିକଟରେ ଗୁଜରାଟ ସୁରଟରେ ଥିବା ତକ୍ଷଶିଳା କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଥିଲା। ସେଠାରେ ଥିବା ଏକ କୋଚିଂ ସେଣ୍ଟରକୁ ବ୍ୟାପିଥିଲା ନିଆଁ। ଭୟରେ ଛାତ୍ରଛାତ୍ରୀମାନେ 4 ମହଲା ବିଲ୍ଡିଂ ତଳକୁ ଡେଇଁ ପଡ଼ିଥିଲେ। ଏହି ଘଟଣା ପରେ କଟକ ଏବଂ ଭୁବନେଶ୍ୱରରେ ଥିବା କୋଚିଂ ସେଣ୍ଟରଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥାର ଅନୁଧ୍ୟାନ କରୁଛି ଅଗ୍ନିଶମ ବିଭାଗ। ବଡ଼ ବଡ଼ କୋଚିଂ ସେଣ୍ଟର କେତେଟା ଅଛି, 22ଟାକୁ ଆମେ ଲିଷ୍ଟ କରୁଛୁ। ଆଉ ଯାଞ୍ଚ ଆମର ଲକ୍ଷ୍ୟ ଯାଞ୍ଚ କରିବା ଯେତିକି ନୁହଁ, ଆମର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ହେଉଛି ସେହି ଜାଗାରେ ପିଲାମାନଙ୍କୁ ଅଗ୍ନି ସଚେତନ କରିବା। ଯଦି ଅଗ୍ନି ଦୁର୍ଘଟଣା ଘଟେ ତାହେଲେ ପିଲାମାନେ ନିଜକୁ କେମିତି ସୁରକ୍ଷିତ ଭାବରେ ବଞ୍ଚାଇ ପାରିବେ ଆଉ ନିଜକୁ ସୁରକ୍ଷିତ ରଖିପାରିବେ। ଯଦି ଅଗ୍ନି ନିର୍ବାପକ ଯନ୍ତ୍ର ଅଛି, ଆବଶ୍ୟକ ପଡ଼ିଲେ ପିଲାମାନେ କେମିତି ବ୍ୟବହାର କରିପାରିବେ।